अरे मु कहूतिले रे गोटे जाय के आन दे अबे इड को करछ ए নিজে মজা নেলা বেড়ে নৌলা আমি মজা নেলা বেড়ে আমার না খুঁজে পড়ু বেশি কপিয়ার নেই খাসু কর তাকু মেলা মেলা তার মেলা তত তো মান্ডু ডাকুছি মতো কেন ডাকিও ইয়েকু ডাকুছি আরে নাই মু তোম তিন জনকু ডাকুছি মতে না গোটে পাট পুরা দরকার পাটি দে পুরা ও বন্ধুরে পাটি পুরি তুমি কে যিবো আরে নাই নাই সে পাট পুরা নাই মতে না একচুয়ালি গোটে পাট পুরা কদলি দরকার কদলি কুটু আনিয়া আ বুঝিগলু তুমি যে কোন পাটরে পুরা যে এই যে কদলি কৌছ এই নাক সিধা যাব এ সিধা ন ইয়াড়ে যাব হ্যাঁ এই পট সিধা যাব সিটি আগু গলা পরে গোটে চৌরা পড়িব শুন চৌরা ঠি আগ মুন্ডিয়া মারিব মুন্ডিয়া মারি ঘরে এন্ট্রি করিও গোটে বুড়া বই থব তাকো বাইরে ট্রম্পা দেশি সিঙ্গাপুরি এই সাইজ কর সত্তরে তাকো মাগিব সে সব ডব তা শুন সে বুড়া হলে কো হলা তা কদলি পুরা এক নম্বর আর শুন সে তো মনা করি কিন্তু তুমি কম করবে জানো পুরা তেলে কি বুড়াকে এত পুরা ইন্টারেস্টিং কথা কইব পুরা দিয়ে দেব এত কিছু কেন মা লেখন হ্যাঁ যা যা ঠিক আছে হাই দইয়া এ মা এই তো সেই চৌরা এক্সকিউজ মি ঘরে কি আছ মুঠি মুঠি কহলা গরম গরম কোন পেট গরম পেট গরম আরে পেট গরম হে ডাক্তার খান যাব না এটি মু কোন করিবি পাটপুরা পাটি পুরা আরে এই যে অবদরা কথা করছিস আরে এই অসর কথা কেন করছিস আরে নাই পাটরে পুরা নাই মতে না পাটপুরা কদলি দরকার আহ আরে কদলি ফলে কি মিলিও নি আরে বিধবা ভাতা রাশন কার্ড এসব জিনিস মত কইব না রাগুচ কাই যে বাট প্লিজ কি কোন করছিস তেল উচি কি এইতিমানে সরপঞ্চ দেইদিলি আউ বসা পড়িলা কে মিটি জীবা বুড়া রে কান্দিলা হ্যাপিলে ইয়ে ইঠি মাল ফাল কোটি মিলিব মাল মউসা ইঠি কো মিলিব মিলুচি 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 কোট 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 তোমার কোন মাল দরকার কইলা আজকা পটে নলে নম্বর না চাল চলিব কইতে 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 কোট আরে তা পাখরে বড়িয়া মাল মিলুচি তুমি খালি সিধা জীব এই সিধা এই ইয়াড়ো নিশা মানে গোটাই মারিব ফুল র নিশা ইয়ে যে পাগ দেইছি পা ভরা নিশার রইবে যে মু পান মান কো খাইব না তুমি যাও তুমি যাও বুড়া তো বুড়া দে দাও পান হ্যাঁ হ্যাঁ আহা এই চোরটা না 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 সকাল প্রণাম ধ্যান হে চকা নয়ন সকাল সকাল বহু দিন আচ্ছা আপা যাইছিল নম্বর ওয়ান দিও নম্বর ওয়ান সেটা কোন মাল মাল আরে এটা তোতে মদ কাউন্টর দেখা হচ্ছে না মু গোটে মদ বেপার হওয়া লাগুছি তুমি জমা ডরনি মু পুলিশ না মু রাস্তা কথা কাম করি এই নুঙ্গুড়া মহাপাত্র কো কলেক্টর কো পুলিশ খাতির করে যা যা
ମୁଣ୍ଡ ଖରାପ କରୁନି ସକାଳୁ ମୁଁ କ'ଣ ଜାଣିପାରୁନି ତମେ ମଦ ବିକି ଘଟା କରୁଛ ବୋଲି ଆରେ କ'ଣ ହେଲା ଏ ଚାରି ଖଣ୍ଡ ମୌଜା ଲୋକ ଭୋଟ ଦେଇ ସରପଞ୍ଚ କରିଛନ୍ତି ତୁ ଭାବୁଛ ଏ ମଦ ବିକିକି ଗୋଟେ ଘୋକୋଠା ମୁଠିଆ କରିଦେଲି ତାହେଲେ ତମେ ଲୋକଙ୍କ ତଣ୍ଟି ଯିବି ସରପଞ୍ଚ ହେଇଛ ଆଉ ଅଭଦ୍ରଳ କଥା କହୁଛୁ ତୁ ନା ବାହାରୁ କହୁ ନା ମାଲଟା ଦେଇଦିଅ ମୁଁ ଯାଏ ବାପା କହିଲେ ବାହାରୁ କହୁଛି ମାଲଟା ଦେଇଦିଅ ବୋଲି ବାପା ମୁଣ୍ଡ ଖରାପ କର ତ ଗାଣ୍ଠରେ ପୁରେଇ ଦେବି ମଧୁରା ବୋଲି ଆମ ଇଜ୍ଜତ ମଧ୍ୟ କିଛି ନାହିଁ ନା ଯା ଯା ବହୁତ ଦେଖି ତୋ ଇଜ୍ଜତ ସେ ଧୂପ ଆଡ଼ି ଦେଖେଇକି ଜମା ଡରାନି ଯାଉଛୁ ଗୋଟେ ନାଇଣ୍ଟି ମାରିକି ଆସିବି ତୋ ମାଆ ଭଉଣୀ ଏକାଠି କରିବି ପୁଣି ତାପରେ ଗୋଟେ ନାଇଣ୍ଟି ମାରିବି ତୁ ତାଡ଼ିବୁ ତାଡ଼ିବୁ ବହୁତ ଦେଖିଛି ଏମିତି ରାଜେନ୍ଦ୍ର କଲା ଆରେ ଏଇଟା ପେ କ'ଣ ପେ ହଉନି କ'ଣ ହେଇଛି ଜାଣି ଆଉ ଥରେ ଦେଖ ତ ଦେଖ ଆରେ ହଉନି ତ ଦେଖେ ଆକାଶରୁ ତାରା କ'ଣ ପେ ହଉନି ଯେ ଯାଇଥିଲି ଜିମ ଯାଇଥିଲି ଟିକେ ହାତଟା ଅଧିକ ୱେଟ୍ ମାରିଦେଇଛି ତ ଗ୍ଲୁକୋଜ୍ ଫୁଲକୋଜ୍ କ'ଣ ଦେଉ ନା କ'ଣ ଅସୁବିଧା ହେଇଛି କି କେତେ ଟଙ୍କା ପଚାଶ ଟଙ୍କା ଆମ ଖାତାରେ ପକେଇ ଦେଉନା ତମ ଖାତାରେ ଥ୍ୟାଙ୍କ ୟୁ ସୋ ମଚ୍ ପରେ ଫେରେଇ ଦେବି ଓକେ ମୋ ଫୋନ୍ ପେ ନମ୍ବରଟା ନେଇଯାଉନ ଡବଲ ଟୁ ସେଭେନ୍ ନା ଆଉ ଦୁଇଟା ଅଛି ଫୋର୍ ନାଇନ୍ ପେ କରିକି ଆଦର ହ୍ୱାଟ୍ସଆପ୍ ବି ଅଛି ସ୍କ୍ରିନ୍ସଟ୍ ପଠେଇ ଦେବ ଥ୍ୟାଙ୍କ ୟୁ ୟୁ ୱେଲକମ୍ ଖେଳ ଜିନିଷ ବିକ୍ରି କରୁଛୁ ନା କଣ ଖେଳ ନ ଶୁଣ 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 ଆଜି ଆମ ସାହିରେ ସିଡି ଫିଲ୍ମ ଚାଲିବ ଆଉ ଜଣ ପିଛା ଦଶ ଟଙ୍କା ଲେଖା ଚାନ୍ଦା ବାବୁ ଆଇଲେ ବି ଫିଲ୍ମ ଆସିବ ଭାଉଜ ମାନେ ଯିବ ସମସ୍ତେ ହେଲା ଆମେ ଦଶ ଟଙ୍କା କାହିଁ ଦବୁ ଆମେ ତ ମୋବାଇଲରେ ଦେଖିଦେ ହଉ ମୋବାଇଲରେ ଦେଖ ଲାଇଭ ଦେଖିବା ଇଏ ଜାଣିନାହାନ୍ତି ଲାଇଭ ଦେଖିଲେ କେମିତି ଲାଗିବ ହଉ ସାର୍ ଯିବାଟି ତୁ ବା କହୁଥିଲୁ ଦୁଃଖ ଦୁଃଖ ଦେଖିବୁ ନାଇଁ ପୁଣି ଦୁଃଖ କାନ୍ଦୁଛୁ ତୋରି ଯୋଗୁଁ ସବୁ ମୋ ଯୋଗୁଁ ଏବେ ତମେ କୋଉ କ୍ୟାସେଟ ଆଣିଥିଲ ମୋ ବହୁତ ଦେଖିଗଲା ମୋ ଘରକୁ ଯାଇପାରିବି ଶଳାଟେ କ୍ୟାସେଟ ଚିହ୍ନି ପାରୁନୁ ଇଜ୍ଜତ ରହିବଟି ଗାଁରେ ଆଉ ତମେ ତିନି ଜଣ ଯିବ ବାଳୁଙ୍ଗ ମେର ଚରମ ସୀମା ଟପେଇଦେଲ ଛୁଆ ଗାଁ ଦାଣ୍ଡ ମଝିଟା ତ ଏଇଭଳିଆ ଜିନିଷଟେ ପକେଇବା କଥା ଛୁଆ ମାଇପି ବସୁଛନ୍ତି ପିଲା ଛୁଆ ବସୁଛନ୍ତି ଆଉ ଦେଖିବା କଥା ଆମ ଘରକୁ ଆସୁନ ପିଲା ବସିକି ଦେଖିବା ଯାଉ କେତେଟା କ୍ୟାସେ ରଖୁଛି ଦେଢ଼ଟା ହଉ ମୁଁ ଯାଉଛି ଉଲ୍ଟିକି ବହିଛି ହା ଆସିବ ତ ବୋଉ ଦେଖିକି ଗଲା ଲାଜସର ମାନେ ପୁଣି ଦେଖିବାକୁ ଆସୁ ମିଶା କଥା ନୁହେଁ ଜାଟିଆଟା ଏଇଟା ସବୁ ମୁଁ ଆଜିଠୁ ଆଉ ଖରାପ ଫିଲ୍ମ ଦେଖିବି ଆଜି ରାତିରେ ଯେମିତି ହେଲେ ଟିକେ ଚିକେନ୍ କଷା କରିବା ତୋ ବାର୍ଥଡେଟା ନା ବାର୍ଥଡେ ତମେ ଦିନ ମୋତେ ୱିସ୍ କଲଣି ଏଇଟା ଆମ ୱିସ୍ ପା ଏମିତି ଶୁଣୁ
ତୁ ଚିକେନ୍ ଦବୁ ତୁ ଅଣ୍ଡା ଆଣି ଦବୁ ମୁଁ ଚାଉଳ ଦେବି ମୁଁ କୋଉଠୁ ଚିକେନ୍ ଦେବି ମୋ ପଇସା ନେବା ଶଳା ଏଡ଼ ବଡ଼ ଗଞ୍ଜା ଘରେ ରଖିଛୁ କୋଉଠୁ ଦବୁ ନାଇଁ ରେ ସେଟା ଜେଜେର ଜେଜେ ବା ଜଗିକି ଶୋଉ ତାକୁ ଆରେ ସେ କଥା ଆମ ଉପରେ ଛାଡ଼ିଦେ କେମିତି କ'ଣ ହବ ସେ ଆଇଡ଼ିଆ ଆମେ କରିଦେଇଛୁ ଟୋଟାଲି ପ୍ଲାନ୍ ସେଟ୍ ତୁ ଖାଲି ଆମ ସାର୍ ଦବୁ ଯଦି ହେଇଗଲା ରେଡ଼ି ଚାଲ ହେଲେ ବୋଉ କ'ଣ କରୁଛୁ ହେଲେ ଜେଜେ ପାଇଁ ଭାତ ବାରୁଛୁ ଜେଜେ ଖାଇବ ଏଠି ଅନେଇଥା ମୁଁ ଜେଜେ ପାଇଁ ଭଜା ଆଣିକି ସେ ହଉ ଯା ଯା ହ୍ୟାଲୋ ଆରେ ଔଷଧ ପକେଇଦେଲି ହେଲା ଚେଚି ପୁରା ଶୋଇବ ତମେମାନେ ଆସିବ ଘଣ୍ଟେ ଛାଡ଼ିଗଲା ମୁଁ ଯାଉଛି ଏଇ ମତେ ଡର ଲାଗୁଛି ବେ ଶୁଣ କିଏ ଦେଖିଦେଇକି ଦିଅ ମାନେ ବାଡ଼େଇ କୁଟି ଆମକୁ ଗଞ୍ଜା ଖାଇବା ଦେଶୀ ଗଞ୍ଜା ଘର କ'ଣ କରୁଛୁ ବ୍ରଏଲର କିଣିକି ଆଣିଦେବା ପଛେ ଆଣିବାନି ରହବେ ନଙ୍ଘା ଲାଗିବ ଟେଷ୍ଟ ସେ କ'ଣ କହିଥିଲା କହିଲୁ ତା ଝରକା ବାଟେ ସେ ସାଇଡ଼୍ରେ ଶୋଇଥିବେ ବୁଢ଼ା ଶୋଇପଡ଼ିଥବା ଏଇ ଭିତରେ ହଁ ତା ଭିତରେ ଥବ ଆରେ ଏଇ ଭିତରେ ଥିବ ଟି ଦରାଣ୍ଡା ସେଠି ଥବ କୋଉଠି ପାଖରେ ଟାଣୁନୁ ରହୁ ପାଇଲି ସିନା ଲାଗିଲା ନାଇଁ ତ ଖୋଜ ଖୋଜ ହଁ କଣ୍ଟା ଗୋଟା ହାତରେ ଲାଗିଛି ଲାଗିଛି କଣ୍ଟା ଗୋଟା ଉଡ଼ାଇ ଦେବ ଜିଗ ଜିଗିଲୁ ଆବେ ଆସୁନି ଜିଗ ମାରେ ମୋତେ ଭିଡ଼ି ମୋତେ ଭିଡ଼ି ଆବେ କଣ୍ଟା ନେଇ ଆଇଲୁ ମୁଣ୍ଡଟାକୁ ଓଲାରି ହେଇକି ଆଇଲା ହେରି କୁକୁଡ଼ା ନାଇଁ ବେକଟାକୁ ଛିଣ୍ଡେଇଦେଲୁ କ'ଣ କରିବା ଏଠି ପକେଇଲେ ହରିଆଣା ହେଇଯିବ ଚାଲ ସାଡ଼େ ପହାଡ଼ ଦେବା କୁକୁଡ଼ା ନେବାନି କୁକୁଡ଼ା ଗେନ୍ଧା ତା ଛିଣ୍ଡିଗଲେ ବେକ ଆଉ ବାଳ ରହିବ ଚାଲ ଚାଲନ୍ତି ଚାଲ ଚାଲ ବାଳକେ ଦେଖିଦେବ ଓହୋ ଦେଖିଲୁ ଦେଖିଲୁ ପ୍ରଖୁଆର ଦ୍ୱାରେ ଏତେ କ'ଣ ଗହଳି କାଲି ଯେଉଁ କୁକୁଡ଼ା କେସ୍ ଧରା ପଡ଼ିଗଲା କିରେ ପଚାରିବା ଚାଲ ଆରେ କ'ଣ ହେଲା ଜେଜେ ଆଉ ନାହାନ୍ତି ରେ ଆରେ କାଲି ଯୋଉ ବୁଢ଼ାକୁ ମେଡିସିନ ଦେଇଥିଲେ ସେଇଥିପାଇଁ ମରିଗଲା କିରେ ଯାଇଥିବ ଆରେ କେମିତି କ'ଣ ମଲେ କାଲି ରାତିରେ ଜେଜେ ଶୋଇଥିଲେ କଟା ସହ ଆସିକି ତାଙ୍କର ହଉ ମାଛି ବସିଲେ ବନ୍ଦ କର ପୁଢ଼ାଠି ମାଛି ବସିଲେ ଚାଲ ଯିବା ଜଲ୍ଦି ଜଲ୍ଦି ନେଇ ପୋଡ଼ି ଦେବା ରୁଦ୍ରାଇ ତାଙ୍କର ପୁରୀ ଖିରି ହବ ନା ହାତ ହବ ପୁରୀ ତମେ କେଇ ବଡ଼ ଖାଇବ ପାଞ୍ଚ ବଡ଼ ଖାଇବ ମୁଁ ତ ବାର ପଟ ଖାଇଛି ହେଲୋ ହେଇ ତାରା ଏଠି ଏମିତି ମନ୍ଦୁଘରେ କ'ଣ ବୋଇଛୁ ବା କ'ଣ କହିବୁ କହିଲୁ ଅପା ସେ ଯେଉଁ ଟୋକା ଖଣ୍ଡକ ଆମର ଅଛି ସେ କ'ଣ ବାଟରେ ଅଛି ଆ ଛତରକିଆ ହେଇଗଲାନି ବିଡ଼ି ସିଗାରେଟ୍ କହନ୍ତି ସବୁ ଖାଉଛି କାଲି ତା ପ୍ୟାଣ୍ଟ ସାର୍ଟ ସଫା କରୁଥିଲି ଗୋଟେ କ'ଣ କାହାଳି ବାଗେ ଏଡ଼ିଟିଏ ବାହାରିଲା ସେଟା କାହାଳି ନୁହଁ ଚୁଲମ ମୋତେ ଶୁଣ ହଁ କହିଥାନ ଡେଲି ମଦ ବିଡ଼ି ଗଞ୍ଜେଇ ସବୁ ଟାଣୁଥିଲା ହଁ ବା ମୁଁ ତାକୁ ଗୋଟେ ଆଣିକି ଔଷଧ ଦେଲି ସେ ଖାଇଦେଲା ଆଉ ମଦ ବିଡ଼ି ଅନେଇ କାହାକୁ ଅନଉ ନେଇ ତୁ ଆଣିକି ଆଇଥିଲି ଚାହା ବାଗିଆ କରି ତାକୁ ଦେବୁ ସେ ପିଇଦେବ ଆଉ ଜମା ଅନେଇବନି ଏଠୁ କା ନେ ତୁ ଚା ପିଇଦେଲୁ ନେ ଏତେ କୋଦିନ ଭଲ ପାଇଲୁଣି ନେ ଟିକେ ପିଇଦେ ନେ ତୋରି ପାଇଁ ଯା ଯା ଭିତରୁ ଯାବ ପ୍ରଭୁ ନିତ୍ୟାନନ୍ଦ ଯାହା ହଉ ମୋ ପୁଅଟା ସୁଧୁରିଗଲା ଚାହା ସାଥିରେ ସିଗାରେଟ୍ର ମଜା ପୁରା ମାଇଣ୍ଡ ଫ୍ରେଶ୍ କରିଦେଉଛି ଆରେ ବିଦାଦା କି ପାପ କରିଥିଲେ କୁକୁଡ଼ାଙ୍କର ପୁଅଟା ଜନ୍ମ କଲି ମୋ ଇଜ୍ଜତ ମୋତେ ସବୁ ପକେଇଲା ଦେଖୁନୁ କେମିତି ବହିଛି ତୁ ସବୁ ସବୁ ମୁହଁ ବେଳା ତୋରିଦେଲୁ ପୁଅ କଥା ଫୁଙ୍ଗୁଳା ଛାଡ଼ିଦେଲୁ ଝିଅ ଆଣି ଘରେ ପୁରେ ନାହିଁ ବାଡ଼ି ମିଶା ତୋରି ନାଗି ଆଜି ଆମ ଚୁଲି ଜନ୍ମୁ ଚାହା ଭାଇ ପିଇଯାନ୍ତି ଚାଲ ସେ ସରମନ୍ଦିର ଚାଲ ଏଇ ନେଇକି ଚାଲୁ ସେ ଟୋକାକୁ ଆରେ କଣ ହେଇଛି ଯିଏ ଯାଏ ଭଲ ପଡ଼ିଲା ଟେକି ନେଇ ପଳେଇ ଯାଉଛି ବାର ହାତ ଖଣ୍ଡା ବୁଲିବ ସମସ୍ତେ ହଣା ହେବେ କଣ ହେଇଛ କଣ କହିବୁ ଗଲା ଦାଦି ଏ ଟୋକା ଆମର କାଲି ରାତିରେ ଗୋଟେ ଟୋକିଟାକୁ ନେଇଯାଇଛି ଏ ଗାଁ ଦାଣ୍ଡରେ ମୋର ଇଜ୍ଜତ ରହିବ କହିଲ ଆରେ ତୋର କ'ଣ ଗାଁରେ ଇଜ୍ଜତ ଅଛି ଆଉ ମଟନ ପଚାରୁ ଗାଁ ଲୋକ ପଚାରୁନୁ ତୋରି ମଞ୍ଜି ଆଉ ଇଏ କ'ଣ ହବ ତୋର ଲାଗି ଏତିକି ଶୁଣିବାକୁ ପଡୁଛି
ଆଜ୍ଞା ଦେଖନ୍ତୁ ମୋର କିଛି ଭୁଲ ନାହିଁ, ମୋ ସାଙ୍ଗ ବୋଲରେ ପଡିକି ମୁଁ ଏ କାଣ୍ଡ କରିଛି। ଏ ବେକାର କଥା ତ କରୁଛୁ, ମତେ ଚିନ୍ତୁ ତୁ। ଏଇ ବାଡ଼ି ବସାଉଛୁ ଅସଲ, ଏଇ ବାଡ଼ି ବସାଉଛୁ ଅସଲ। ଆଉ ସେଗୁଡ଼ା ଭୁଲ ହଉଛି ହେଲା, ତ ବହୁତ ବୁଝା ଭୁଲ ଅଛି। ବହୁତ ଅଣ୍ଟା ଭଲ ନାହିଁ, ମୁଁ ମରିଯାନ୍ତି କି କଥା ନ ଶୁଣନ୍ତୁ। ରହିଲି କଥା ବୁଝିବା, ମୁଁ କାଇଁ ନଲେ ବୋଇଛି। ହ୍ୟାଲୋ ମା, ତୁ ଆମର କହିବୁ ତୁ କାହାକୁ ଭଲ ପାଉଛୁ? କହିଥିଲ ଚୁମା ଦେଲା ପରେ କଥା ସେଠି କ୍ଲୋଜ୍, ଏଇନା କଣ କହିଦଉଛ ସମସ୍ତଙ୍କୁ ଆଗରେ? ଏ ପ୍ରଭୁ ଜଗନ୍ନାଥ, ଇଏ କଣ ମୁଁ ଶୁଣୁଛି? ଆଜ୍ଞା ମୁଁ ସତ କଥା କହିଦଉଛି ଆଜ୍ଞା, ଇଏ ମତେ ନେଇକି ଯାଇଥିଲା ସେ ଝିଅକୁ ମଗେଇକି ନବାକୁ। ଗାଲି ଫାଟୁଛି ମୋର ଜାଣିଲୁ, ତୁ ରହୁନୁ ଶୁଣୁ, ମୁଁ ଏଇ ଠିଆ ହେଇଛି, ଓଲା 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 ମୁଁ ଠିଆ ହେଇଛି ଏଇଠି, ତୁ ଜାଣିକି ଆସିବୁ ଯା। ମୁଣ୍ଡ ଖରାପ ନା କ'ଣ? ମୋର ଗାଣ୍ଡି ଫାଟିଲା ବୋଲି ତତେ ଡାକିଲି, ତୁ କହୁଛୁ ଯା ନେଇକି ଆସିବୁ। ଆଉ ତୁ ଯିବୁନି ନା କ'ଣ? ମୋ ଭାଇଟା ପରା ଦେଖିଲୁ ମୋ ଛାତି କ'ଣ ହେଉଛି, କେତେ ଦକ ଦକ ଦେଖୁଛୁ, ତୁ ଯା। ମୁଁ ତତେ ହାଫ୍ କହୁଛି ଗୋଟେ ଫୁଲ୍ଟେ ଦେବି, ତୋ ଗୋଡ଼ ଧରୁଛି ଯା। ମୋ ଭାଇ ଏତିକି କରିବୁନି ମୋ ପାଇଁ, କି ମାଳ ସାଙ୍ଗ ହେଇଛି ତୁ, ଯାଉଛି ଯା। ତୁ ଯିବୁନି କୁଆଡ଼େ? ନାଇଁ ମୁଁ ଏଇଠି ଅଛି, ଜଲ୍ଦି ଆସିବୁ। ହଁ ଶଳା ଅନ୍ଧାରେ କିଏ ଧରିବ ଯଦି କୁଟିବ, କେଉଁଠି ଅଛି? ଏଇଠି ଅଛି ବୋଧେ। ତମେ ସତରେ ଆସିଛ? ତମେ କଣ କରୁଛ ଏଠି? ସେ କୁଆଡେ ଗଲେ? ଆରେ ସେ ସେ ଅନ୍ଧାରେ ଠିଆ ହେଇଛି, ମତେ ପଠେଇଲା। ଏତେ ସବୁ କିଛି ହେଇଗଲା? ହଁ ଯାହା ହେଇଛି ହେଇଛି, ଆଉ ତାଙ୍କୁ କିଛି କହିବନି। ମୋ ଗାଣ୍ଡି ପଡ଼ିଥିଲା କହିବି, ଚାଲ ଜଲ୍ଦି ଚାଲ, ମତେ ଫସେଇଲା ସିଏ। ନେଉଳ କୁଆଲୁ, ଆରେ କୁଆଡେ ଗଲା ନେଉଳ? କିଏ ତମରି ବୟଫ୍ରେଣ୍ଡ ନା? ତମେ ମତେ ମିଛ କହିକି ଆଣିଲ ନା ଘରୁ? ତା ନା କହିଛି, ତମେ ମିଛ କହିଲ ମତେ। ମିଛ ତମକୁ ମୁଁ କାଇଁ କହିବି, ମୋର ପଡୁଥିଲା। ଆରେ ରହୁନ, ସେ ଏଇଠି କୋଉଠି ଲୁଚିଥିବ, ମୁଁ ତାକୁ କଲ୍ କରୁଛି। କଲ୍ କର କଲ୍ କର, କୁଆଡେ ଗଲା? ହ୍ୟାଲୋ, ଆରେ କୋଉଠି ତୁ ବଇଛୁ? ତାକୁ ଆଣିକି ଆଇଲିଣି ମୁଁ, ଘରୁ ପଳେଇ ଆଇଛି। କଣ ମୁଁ ତାକୁ କଣ କରିବି? ଆରେ ତୁ ଜାଣିନୁ ମୋ ବାପା ମୁଁ ଯେଉଁଭଳିଆ ଲୋକ ବାଡ଼ି ଗାଣ୍ଡି ପଟେଇଦେବେ, ତୁ ରଖିଲୁ ଫୋନ ରଖ ରଖ। ଆଉ ମୁଁ କଣ କରିବି, ସବୁ କାଟିଦେଲା। ବୋଉକୁ ନେଇକି ଘରକୁ ଗଲୁ, ବାଡ଼ି ଭୁଷା ଦେଇଯାଉ, କାଲି ରାତିରେ ଗଞ୍ଜେଇ ଟାଣି ତାକୁ ଉଠେଇକି ଆଣିଛନ୍ତି। ବୋହୁକୁ ନେଇକି ଯାଉନୁ? ଆ ଯୋଉ ଖେଳ ବାସନ ମାଜିବା, ଠିଆ ହେଇଥା ହେଲେ ଗୋଡ଼କୁ ଚାକିରି ଠିଆ ହେଇଥା, ଚପଲ ପିନ୍ଧି ଅପର ଦାତ ଛୁଆ। ଆଉ ବାଳ କରି ଅଣ୍ଡର ଲାଗୁଛ ଛି ଛି ଛି, ତୋର ମୋର କ୍ଷୀର ନିର ସମ୍ପର୍କ ଥିଲା, ତୁ ତାକୁ ଛେନା ପଠେଇ ଦେଲୁ। ତୁ କୋ ମୋ ମାଇକି ନା ମୋ ସାଙ୍ଗରେ ସମ୍ପର୍କ ରଖିବୁ? ମୋ ମାଣ୍ଡୁ କିସ୍ କରୁଛୁ ଯାଇକି ଅଧା ରାତିରେ ଛାଡ଼ିକି ଆଇଲୁ, ସେତେବେଳେ ମୁଣ୍ଡରେ ପଶିଲାନି ସମ୍ପର୍କ। କିଛି ସମ୍ପର୍କ ନା ତୋର, ମୋର ମୋର ବି ସମ୍ପର୍କ ନାହିଁ। ସିଏ ଭଲ ପାଇଲା, ଇଏ ବାହାଲା, ମୁଁ କଣ ଦୋଷ କରିଥିଲି? ମୋ ମୁହଁରେ ଛେପ ପକେଇକି ପଳେଇଲି।